ନମସ୍କାର ଦର୍ଶକ ବନ୍ଧୁ, ଆଜି ନିଶା ଚିକିଙ୍କୁ ଜୀବନରୁ ମାରିବା ପାଇଁ ବାହାରିଥିବ ଏବଂ ବାଟରେ ଜେଜେଆପାଙ୍କ ଜୀବନକୁ ବି ବିପଦରେ ପକେଇ ଦେଇଥିବ। ସେଥିପାଇଁ ଚିକି ବି ଘର ଛାଡ଼ି ବାହାରି ପଡ଼ିବ ଏବଂ ଚିକି ରାସ୍ତାରେ ଜେଜେଆପାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବ। ହଁ ଦର୍ଶକ ବନ୍ଧୁ, ଆଜି ନିଶା କାଳରାତ୍ରିରେ ଘରୁ ବାହାରିବ, ହାତରେ ଗୋଟେ ବଡ଼ ରସି ଆଉ କିରୋସିନ ଜାର୍ ଧରିକି। ତ ଠିକ୍ ଏହି ସମୟରେ ଜେଜେଆପା ନିଶାକୁ ଘରୁ ଯିବାର ଦେଖିଦବା ଏବଂ ତା ପିଛା କରିବା। ଫାଇନାଲି ଜେଜେଆପା ନିଶା ପାଖରେ ପହଞ୍ଚିଯିବା। ତ ଜେଜେଆପା କହିବା, "ତୁ ଯେବେଠୁ ଆମ ଘରକୁ ଆସିଛୁ ନା, ସେବେଠୁ କିଛି ନା କିଛି ଅନର୍ଥ ହେଇ ଚାଲିଛି। ମା ପୁରା ପରିବାରକୁ କେବଳ ତୁ ହିଁ ଭାଙ୍ଗି ଦେଇଛୁ। ତତେ ଜଣା ନାହିଁ ଏଇ କାଳରାତ୍ରିରେ ତୁ କି ପ୍ରକାରର ଭୁଲ କରିବାକୁ ବାହାରିଛୁ। ଆଉ ଏବେ ମୁଁ କଲ୍ କରିକି ରାମ ଆଉ ଲକିକୁ ତୋ ବିଷୟରେ କହୁଛି।" ୟା ପରେ ଜେଜେଆପା ରାମକୁ କଲ୍ କରୁଥିବା, ତ ନିଶା ଭାବୁଥିବା, "ଆରେ, ଇଏ ଯଦି ସମସ୍ତଙ୍କୁ କହିଦବା, ତାହେଲେ ମୁଁ ଚିକିଙ୍କୁ ମାରିବି କେମିତି? ନା ନା, ୟାକୁ ପ୍ରଥମେ ମୁଁ ରାସ୍ତାରୁ ହଟେଇବାକୁ ପଡ଼ିବ।" ତାପରେ ନିଶା ହାତରେ ଗୋଟେ ବାଡ଼ି ଧରି ସିଧା ଜେଜେଆପାଙ୍କୁ ମୁଣ୍ଡରେ ବାଢ଼େଇଦବା ଏବଂ ଜେଜେଆପା ବେହୋସ ହେଇ ଗାଡ଼ିରେ ଆଉଚିକି ପଡ଼ିଯିବା। ଦର୍ଶକ ବନ୍ଧୁ, ଏହି ସମୟରେ ଚିକି ଘର ଛାଡ଼ି ବାହାରି ଯାଉଥିବା ସେହି ରାସ୍ତାରେ। ତ ଚିକି ନିଶାର ଏପରି କୁକର୍ମକୁ ଦେଖି "ଏଇ ରୁହ" ବୋଲି କହି ଜେଜେଆପାଙ୍କୁ ବଞ୍ଚେଇବା। ତ ନିଶା ଚିକିଙ୍କୁ ଦେଖି ଟିକେ ଦୂରେ ଯାଇ ଠିଆ ହେଇ ଭାବିବା, "ଆରେ, ଏବେ ତ ପୁରା ମଜା ଆସିଯିବ। ମୁଁ ଯାହାକୁ ମାରିବା ପାଇଁ ବାହାରିଥିଲି, ଏବେ ସେ ମୋ ସାମ୍ନାରେ।" ତାହେଲେ ଦର୍ଶକ ବନ୍ଧୁ, ନିଶା କ'ଣ ଚିକିଙ୍କୁ ବି ମାରିଦବ ନା ସେଠୁ ନିଶା ଡରିକି ଚାଲିଯିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ।